ହକି ସହିତ ତାଳ ଦେଇ ଆୟୋଜିତ ହେବ ଡଟ୍ ଫେଷ୍ଟିଭାଲ। ଏହାର ଅଂଶସ୍ୱରୂପ ଏକାମର ହାଟରେ ଖୋଲିବ 15 ଦିନିଆ ରାତ୍ରି ବଜାର। ଜାନୁଆରୀ 15 ରୁ 29 ଯାଏ ହକି ପାଇଁ ବିଭିନ୍ନ ଦେଶର ପ୍ରତିନିଧି ଭୁବନେଶ୍ୱର ଆସୁଥିବାରୁ ଏହି ବଜାରକୁ ସବୁଠୁ ବଡ଼, ନିଆରା ଓ ଅନ୍ଲିମିଟେଡ୍ ସପିଂ ଅନୁଭୂତି ଦେବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। କିନ୍ତୁ ଆରମ୍ଭରୁ ବାରି ହେଉଛି ଓଡ଼ିଆ ବିରୋଧୀ ମାନସିକତା। ଆମ କଳା ଓ କାରିଗରୀ ତଥା ଉତ୍ପାଦ ସମ୍ପର୍କରେ ଅନଭିଜ୍ଞ ଓଡ଼ିଆଙ୍କ ହାତରେ ରହିଛି ରାତ୍ରି ବଜାରର ପରିଚାଳନା ଓ ଷ୍ଟଲ୍ ଆବଣ୍ଟନ ଦାୟିତ୍ୱ। ସେମାନେ ଚାହୁଁନାହାନ୍ତି ଓଡ଼ିଶାର ଉଦ୍ୟୋଗୀ ଓ ଉତ୍ପାଦକ ଏହି ମେଳାରେ ଭାଗ ନିଅନ୍ତୁ। ଏଥିପାଇଁ ସେମାନେ କରିଛନ୍ତି ସୁଚିନ୍ତିତ ଷଡ଼ଯନ୍ତ୍ର। ରାଜ୍ୟ ବାହାରର ଅଂଶଗ୍ରହଣକାରୀ ଷ୍ଟଲ୍ ପାଇଁ ଆବେଦନ କରିବାକୁ କହିଛନ୍ତି କର୍ତ୍ତୃପକ୍ଷ। ମୌଖିକ ଭାବେ ନୁହେଁ, ବରଂ ବଡ଼ ବଡ଼ ଅକ୍ଷରରେ ଲିଖିତ ସୂଚନା ଦେଇଛି ପ୍ରଶାସନ। ଗୋଟିଏ ପଟରେ ରାଜ୍ୟର ଆଗ୍ରହୀ କାରିଗରମାନଙ୍କୁ ସୂଚନା ଦିଆନଯାଇ ଅନ୍ଧାରରେ ରଖାଯାଇଥିବା ବେଳେ ଅନ୍ୟପଟେ କେବଳ ରାଜ୍ୟ ବାହାରର ଲୋକଙ୍କୁ ଅଂଶଗ୍ରହଣ ପାଇଁ ସୁଯୋଗ ଦିଆଯିବା ନିଜ ମାଟିରେ ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ ଏକ ବଡ଼ ଚକ୍ରାନ୍ତ ବୋଲି କହିଛନ୍ତି ଶିଳ୍ପୀ। ଅନ୍ୟ ଓଡ଼ିଆକୁ ଚାନ୍ସ ଦେଉଛନ୍ତି, ଆମେ ଓଡ଼ିଶାରେ ରହିକରି ଆମକୁ ଚାନ୍ସ ଦେଉନାହାନ୍ତି। ଆମେ ବୁଣାକାର ହୋଇକରି ମଧ୍ୟ କେଉଁଠି ଯାଇପାରିନୁ। ଆମର ରାଜ୍ୟ ସରକାର ଅଛନ୍ତି, ମାତ୍ର ଆମର କଳାକୁ ଦେଖନ୍ତୁ, ଆମେ ନିଜେ ଗାତ ଖୋଳିକରି ମଧ୍ୟ ନାଇକି ଆମର ଲୁମ୍ ଫିଟ୍ କରିକରି ନିଜେ ଆମେ ବୁଣାବୁଣି କରିବୁ। ଆମର ସୁଯୋଗ ଆମକୁ କେଉଁଠି ମିଳୁନାହିଁ। ରାଜ୍ୟ ସରକାର ରହିକରି ଆମକୁ କୌଣସି ସୁବିଧା କରୁନାହାନ୍ତି, ଅସୁବିଧାରେ ଏକା ଆମେ ଅଛୁ। ଆମେ କ'ଣ ସରକାର, ଆମେ ଓଡ଼ିଶାରେ ଜନ୍ମ ହେବାଟା ଆମର ଭୁଲ ନା? ଆମର କିଛି ଅସୁବିଧା ରହିଲା ନା? ଆମେ କଳା ଓଡ଼ିଶାରେ ବଞ୍ଚେଇକି ରଖିବାଟା ଆମର ଭୁଲ? ସରକାର ଏଇଟା ଚିନ୍ତା କରିବା ଦରକାର। ଯଦି ଅଲଗା ରାଜ୍ୟରୁ ଆସୁଛନ୍ତି, ଡିସପ୍ଲେ କରିକିରି ସେଲ୍ କରିପାରୁଛନ୍ତି, ଆମ ରାଜ୍ୟର ଲୋକଙ୍କର କଳା ପାଇଁ କାହିଁକି ଆମେ ପ୍ରୋତ୍ସାହନ ନଦେବା? ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ଓଡ଼ିଶା ପ୍ରତି ମଧ୍ୟ ଚିନ୍ତା କରନ୍ତୁ, ଓଡ଼ିଶାକୁ ମଧ୍ୟ ସେଥିରେ ସାମିଲ କରନ୍ତୁ, ଯାହାଦ୍ୱାରା କି ଆମର କଳା, ଆମ କଳାକୃତି ଆହୁରି ଆଗକୁ ଯିବ। ରାତ୍ରି ବଜାର ପାଇଁ ଚାଲିଛି ଷ୍ଟଲ୍ ଆବଣ୍ଟନ। ଏଥିପାଇଁ ସଂଖ୍ୟାଧିକ ଅଣ ଓଡ଼ିଆ କରିଛନ୍ତି ଆବେଦନ। ଇଚ୍ଛା ଓ ଆଗ୍ରହ ଥାଇ ସୁଦ୍ଧା ଅଭାବରୁ ରାଜ୍ୟର ବହୁ ଶିଳ୍ପୀ ଆବେଦନ କରିବାରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟ ରାଜକୋଷରୁ ଷ୍ଟଲ୍ ପାଇଁ ହେଉଥିବା ଖର୍ଚ୍ଚ ବହନ କରାଯାଉଥିବା ବେଳେ ବିଜୁଳି ଓ ପାଣି ମାଗଣାରେ ଉପଲବ୍ଧ କରାଯାଉଛି। ଫେରସ୍ତ ଯୋଗ୍ୟ ପ୍ରବେଶିକା ଦେୟ ଥିବାରୁ ଅନେକ ଓଡ଼ିଆ ଉତ୍ପାଦକ ଏହାର ସୁଯୋଗ ନେଇପାରିଥାନ୍ତେ। 20 ପୃଥକ୍ ପୃଥକ୍ ସଂଗଠନରୁ 5-10 ଜଣଙ୍କୁ ଷ୍ଟଲ୍ ଯୋଗାଇ ଦେଇଥିଲେ 30 ଜିଲ୍ଲାର ପ୍ରତିନିଧିତ୍ୱ ରହିପାରିଥାନ୍ତା। ହକି ବେଳେ ବିଶ୍ୱବାସୀଙ୍କ ନିକଟରେ କୋଟପାଡ଼ର ବୟନକଳା, ପିପିଲିର ଚାନ୍ଦୁଆ କାମ, ରଘୁରାଜପୁର ପଟ୍ଟଚିତ୍ର ଓ ତାଳପାତ୍ର ଖୋଦେଇ ଉତ୍କଳର ଉତ୍କର୍ଷ ପ୍ରତିପାଦିତ କରିପାରିଥାନ୍ତା। କିନ୍ତୁ ଓଡ଼ିଶା ମାଟିରେ ଓଡ଼ିଆ କାରିଗରଙ୍କ ପଛରୁ ମରାଯାଇଛି ଛୁରୀ। ରାଜ୍ୟର ବଛା ବଛା କ୍ରାଫ୍ଟ ଓ କାରିଗରଙ୍କୁ ରାତ୍ରି ବଜାରରେ ଷ୍ଟଲ୍ ଆବଣ୍ଟନ ତ ଦୂରର କଥା, ସାମାନ୍ୟ ସୂଚନା ମଧ୍ୟ ଦିଆଯାଇନଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ। ପିପିଲି ଚାନ୍ଦୁଆ ଫେମସ ଜଗନ୍ନାଥଙ୍କ ପାଇଁ, ଆଉ ରଘୁରାଜପୁରରେ ତାଳପତ୍ର ପେଣ୍ଟିଂ କାମ, ଏମିତି ବହୁତ 6 କ୍ରାଫ୍ଟର ସବୁ କାମ ହେଉଛି। କିନ୍ତୁ ଆମର ହକି ଖେଳ ହେଉଛି ଓଡ଼ିଶାରେ, କିନ୍ତୁ ଆପଣ ଦେଖନ୍ତୁ, ନନ୍ ଓଡ଼ିଆ ପାଇଁକି ସବୁ କିଛି ହେଇପାରୁଛି, ସରକାର କରିପାରୁଛନ୍ତି, କିନ୍ତୁ ଆମ ପାଇଁକି କିଛି ସେଠି ଆଲାଉ ନାହିଁ। କିନ୍ତୁ ଆମେ ଓଡ଼ିଶା ଯେତେବେଳେ ପ୍ରସିଦ୍ଧ ସବୁ କାମ ଓଡ଼ିଆ କାମ ଓଡ଼ିଆମାନଙ୍କର ପାଇଁକି, ଯଦି ଆମକୁ ସେଠି ଯଦି ସରକାର ଷ୍ଟଲ୍ ନଦେଲେ, ତାହେଲେ ଆମମାନଙ୍କ ପାଇଁକି ନିନ୍ଦନୀୟ, ଆଉ ସରକାରଙ୍କ ପାଇଁକି ବି ନିନ୍ଦନୀୟ। ଏଥିପାଇଁକି ଆମେ ଚାହୁଁଛୁ ଆଗାମୀ ଦିନରେ ଏମିତି ସରକାର ନିଷ୍ପତ୍ତି ନ ନିଅନ୍ତୁ, ଯେ ଏଥିପାଇଁକି ଆମେ ସରକାରଙ୍କୁ ହାତ ଯୋଡ଼ିକି ନିବେଦନ କରୁଛୁ। ଆପଣ ମାନେ ହସ୍ତଶିଳ୍ପୀ ପିପିଲି ଚାନ୍ଦୁଆ ଫେମସ, ଆଙ୍କ ଉପରେ ଏ କାମ ଉପରେ ମାନେ ଆଖି ଟିକେ ପକାନ୍ତୁ, ନହେଲେ ଇଏ ବେଳକୁ ବେଳ ବୁଡ଼ିଯିବ। ସେଠି ଦୁଃଖର ବିଷୟ ଯେ ସବୁ ପ୍ରତି କଳାକାରଙ୍କୁ ସେଠି ଅଣ ଓଡ଼ିଆମାନଙ୍କୁ ଦିଆଯାଇଛି, କିନ୍ତୁ ଓଡ଼ିଶାର କଳାକୁ ସେଠି କିଛି ପ୍ରଦର୍ଶନ କରିବା ପାଇଁ କିଛି ଷ୍ଟଲ୍ ମଧ୍ୟ ନାହିଁ। ତେଣୁକରି ଏଇଟା ଯେଉଁ ଓଡ଼ିଶାର କଳା ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଜଡ଼ିତ, ଆଉ ଏ କଳାକାରମାନଙ୍କୁ ସରକାରଙ୍କ ପାଖରେ ଏତିକି ଅନୁରୋଧ, କଳାକାରମାନଙ୍କୁ ଏତେ ଅବହେଳିତ କ'ଣ ପାଇଁ? ଯଦି ଆଜି କଳାକୁ ଅବହେଳିତ କରାଯାଉଛି, ଜଗନ୍ନାଥଙ୍କୁ ମଧ୍ୟ ଅବହେଳିତ କରାଯାଉଛି, ଓଡ଼ିଶାର କଳାକୁ କେମିତି ଆଗକୁ ନେବା ପାଇଁ ଷ୍ଟଲ୍ରେ ପକାଇବା ପାଇଁ ସେଗୁଡ଼ାକ କେମିତି, ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ, କଳାକାରମାନଙ୍କୁ
ଅପମାନିତ ନ କରନ୍ତୁ। ଏବେ ବି ସମୟ ଅଛି ଏଭଳି ଓଡ଼ିଆ ବିରୋଧୀ ନିଷ୍ପତ୍ତିର ପୁନଃ ବିଚାର କରି ଓଡ଼ିଶାର ଉତ୍ପାଦ ଓ ଉତ୍ପାଦକଙ୍କୁ ଉତ୍ସବରେ ଯୋଡ଼ାଯାଉ, ଅନ୍ୟଥା କ୍ଷମା ଦେବ ନାହିଁ ଇତିହାସ। ବ୍ୟୁରୋ ଇନପୁଟ୍ ସହିତ ପିପିଲିରୁ ଦୁର୍ଗାମାଧବ ପରିଡ଼ା ଓ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ସହିତ ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।